ଯାହା ଭାରତର ପରମ୍ପରା ରହିଛି, ବଜେଟ୍ର ପରମ୍ପରା ରହିଛି, ସେହି ଆଧାରରେ ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବା ଆଗକୁ ମଧ୍ୟ ବଢ଼ୁଛି। ସର୍ବପ୍ରଥମେ ଦେଖିବେ କିଛି ସମୟ ପୂର୍ବରୁ ଦେଖାଗଲା ଅନୁରାଗ ଠାକୁର ଏବଂ ଯେଉଁ ରହିଛନ୍ତି ନିର୍ମଳା ସୀତାରମଣ ପହଞ୍ଚିଥିଲେ ଅର୍ଥ ମନ୍ତ୍ରାଳୟରେ ଏବଂ ଯେଉଁ ବିଭାଗର ଅଧିକାରୀମାନେ ରହିଛନ୍ତି, ସଚିବମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ବଜେଟ୍ର ଯେଉଁ ଟ୍ୟାବ୍ଲେଟ୍ ପ୍ରସ୍ତୁତ କରାଯାଇଛି ତାକୁ ବର୍ତ୍ତମାନ ନେଇକି ରାଷ୍ଟ୍ରପତିଙ୍କ ଅଭିମୁଖେ ଯାଇଛନ୍ତି। ସେଠାରୁ ରାଷ୍ଟ୍ରପତିଙ୍କ ମୋହର ସର୍ବପ୍ରଥମେ ଲାଗିବ, ଯିଏକି ରାଷ୍ଟ୍ରର ପ୍ରଥମ ନାଗରିକ। ଏବଂ ଏହାପରେ ଯଦି ଦେଖିବେ 10:15ରେ ଯେଉଁ ରହିଛି ଆମର ମନ୍ତ୍ରିମଣ୍ଡଳ ରହିଛି, ମନ୍ତ୍ରିମଣ୍ଡଳ ବୈଠକ ମଧ୍ୟ ପାର୍ଲାମେଣ୍ଟ ପରିସରରେ ହେବ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳର ମୋହର ଲାଗିବ। ଏବଂ ଏହାପରେ ଯଦି ଦେଖିବେ 11:00ରେ ବୈଠକ ରହିଛି, ଆଶା କରାହେଉଛି କି 5-10 ମିନିଟ୍ ଭିତରେ ହିଁ ରାଷ୍ଟ୍ରପତିଙ୍କ ମୋହର ଲାଗିବ ଏବଂ ସେଠାରୁ ସିଧାସଳଖ ଆସିବେ ଅର୍ଥମନ୍ତ୍ରୀ ଆସିବେ ପାର୍ଲାମେଣ୍ଟ ଭିତରକୁ ପ୍ରବେଶ କରିବେ। ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନ ନିରଜକୁ କହିବି, ଦେଖେଇବେ ବର୍ତ୍ତମାନ ତାଜା ଚିତ୍ର ପାର୍ଲାମେଣ୍ଟ ପରିସର ଆଗର, ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରିଦେଇଛି, ବ୍ୟାରିକେଟିଂ ସିଷ୍ଟମକୁ ଅଧିକ ମାତ୍ରାରେ କରାଯାଇଛି ଏବଂ ଯେ ଟ୍ରାଫିକ୍ ସିଷ୍ଟମ ଦେଖୁଥିବେ ଗୋଟେ କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଏ ଟ୍ରାଫିକ୍ ସିଷ୍ଟମ ଆସୁଛି, ଯେଉଁଟାକି ରାଜପଥରୁ ହଟିଯାଇଥିଲା ରିପବ୍ଲିକ୍ ଡେ ପରେଡ୍ ସମୟରେ ଏବଂ ବର୍ତ୍ତମାନ ତାକୁ ରାଜପଥ ସାମ୍ନାରେ ବା ରାଇସିନା ହିଲ୍ ସାମ୍ନାରେ ରଖାଯିବ ଯେମିତି ଭାବେ କୌଣସି ଯେମିତି ଟ୍ରାଫିକ୍ ଇସ୍ୟୁ ନ ହୁଏ। କାହିଁକି ନା ଦେଖିବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସରିସାରିଛି, ମିଟିଂ ରିଟ୍ରିଟ୍ ସେ କାର୍ଯ୍ୟକ୍ରମ ସରିସାରିଛି, ତେଣୁ ପୁଣି ଥରେ ରାଜପଥ ସାମ୍ନାରେ ବା ଯେଉଁ ମେନ୍ କୁହାଯାଏ ଭାରତବର୍ଷର ସବୁଠୁ ବା ହାଇ ସିକ୍ୟୁରିଟି ପୋଷ୍ଟ ଯେଉଁଟାକୁ କୁହାଯାଏ, ଯେଉଁଟାକି ରାଇସିନା ହିଲ୍ ସାମ୍ନାରେ ରହିଛି, ତେଣୁ ସେଟାକୁ ବର୍ତ୍ତମାନ ପୁଣି ଥରେ ଅବସ୍ଥାପିତ କରାଯାଉଛି ଏବଂ 10-15 ମିନିଟ୍ ଭିତରେ ହିଁ ରାଷ୍ଟ୍ରପତିଙ୍କ ବାସଭବନରୁ ବାହାରିବେ ଅର୍ଥମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ପରିସରରେ ଆସିବେ। ସିଧା ଚିତ୍ର ଦେଖିବା ପାଇଁ ଚାହିଁବି ଅର୍ଥମନ୍ତ୍ରାଳୟ ସାମ୍ନାରେ ମଧ୍ୟ ଦେଖିବେ କିଭଳି ଭାବେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ତେବେ ନିଶ୍ଚିତ ଭାବେ ଚଳିତ ବର୍ଷ ଯେଉଁ ବଜେଟ୍ କିଛି ସମୟ ପୂର୍ବରୁ ଶକ୍ତି ମଧ୍ୟ ଆପଣ ଡିସ୍କସନ୍ କରୁଥିଲେ, ତେବେ ନିଶ୍ଚିତ ଭାବେ ସମସ୍ତେ ଅନେଇ ବସିଛନ୍ତି କିଭଳି ଭାବେ ବଜେଟ୍ର ପୁଡ଼ିଆ ଖୋଲିବ ଏବଂ ବଜେଟ୍ର ଯେତେବେଳେ ପୁଡ଼ିଆ ଖୋଲିବ ଗୋଟିଏ ପରେ ଗୋଟିଏ କ'ଣ ଷ୍ଟେପ୍ ନିଆଯାଇଛି। କାହିଁକିନା ପୂର୍ବରୁ ଯେତେବେଳେ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ବା ସେର ବୈଠକରେ କହିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେ ଭାରତ ପୂର୍ବରୁ କେବେ ଏଭଳି ବଜେଟ୍ ଦେଖିନଥିବ, ସେଭଳି ବଜେଟ୍ ପ୍ରସ୍ତୁତ କରାହେଉଛି ଏବଂ ତା ଭିତରେ ଦେଖିବେ ସବୁଠୁ ଭାରତବର୍ଷର ମୁଁ କହିବି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଭାରତ ସରକାରଙ୍କ ପାଖରେ ରହିଛି। କାହିଁକିନା କେବଳ ଭାରତର GDP ଡାଉନ୍ ହେଇନି, ବର୍ତ୍ତମାନ ବିଶ୍ୱର GDP ଡାଉନ୍ ହେଇଛି ଏବଂ ଅନେକ ମହାମାରୀ ପୂର୍ବରୁ ଆସିଛି, କିନ୍ତୁ କରୋନା ମହାମାରୀ ଯେଭଳି ଭାବେ ବର୍ତ୍ତମାନ ସାରା ବିଶ୍ୱର GDPକୁ ଡାଉନଫଲ୍ କରିଛି, ତେଣୁ ଇଏ ଭିତରେ ଭାରତ ପାଇଁ ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କାହିଁକିନା ଭାରତର ଯଦି ଲେଖିବେ ଲଗାତାର ଭାବେ ଯେଉଁ ଆତ୍ମନିର୍ଭର ଭାରତ କଥା କୁହାଗଲା ବା କରୋନା ସମୟରେ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଗଲା, ସେଥିରେ ସବୁଠୁ ଯଦି କିଏ ଅଧିକ ଇମ୍ପାକ୍ଟ ହେଇଛି ତାହା ହେଉଛନ୍ତି ମିଡିଲ୍ କ୍ଲାସ୍ ଫ୍ୟାମିଲି, ତେଣୁ ମିଡିଲ୍ କ୍ଲାସ୍ ସଂଖ୍ୟା ମଧ୍ୟ ଭାରତରେ ସବୁଠୁ ଅଧିକ, ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ଭାବେ କିଛି ରାହତର ପ୍ୟାକେଜ୍ ଡିକ୍ଲାର କରିବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଏବଂ କିଛି ସମୟ ପୂର୍ବରୁ ଦେଖିବେ ଗତକାଲି ମଧ୍ୟ ଏ ନେଇ ସୂଚନା ଆସିଲା, ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ମୁଁ କହିବି ବଜେଟ୍ ପୂର୍ବରୁ ଏବଂ ବଜେଟ୍ ପୂର୍ବରୁ ସବୁଠୁ ଭଲ ଖବର ମଧ୍ୟ ଶକ୍ତି ମୁଁ କହିବି। କାହିଁକି ନା ଯେଭଳି ଭାବେ GST କଲେକ୍ସନ୍ ବର୍ତ୍ତମାନ ଗୋଟେ ରେକର୍ଡ ସଂଖ୍ୟକ ଛୁଇଁଛି, ପୂର୍ବ ବର୍ଷ ଜାନୁଆରୀ ମାସ କଥା ଯଦି କହିବେ ତାଠୁ ବର୍ତ୍ତମାନ 8% ଅଧିକ ସଂଖ୍ୟକ ଯଦି କହିବେ GST କଲେକ୍ସନ୍ ହେଇଛି, 1,20,000 କୋଟିରୁ ଅଧିକ ବଜେଟ୍ କଲେକ୍ସନ୍ ହେଇଥିବା ନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗତକାଲି ସୂଚନା ଦିଆଗଲା ପ୍ରେସ୍ ବାର୍ତ୍ତା ସମୟରେ।